ଯାହା କହରେ ହାଣ୍ଡିଆ ବାଳିଟା କେଡେ ଚିକଣ ଦିଶୁଛି ମ ହଇରେ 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 ଦର ବୁଢା ଦୁଖିଆର ନା କିନ୍ତୁ ତୁ ଆଉ କେତେ ଦିନ ଗଲେ ଗାତକୁ ଯିବୁ ତୁ ଆହୁରି ଚିକଣ ଦେଖୁଛୁ ଅନାନି ହାଣ୍ଡିଆ ବାଲି ମୋ ମାଣ୍ଡୁ ଚିକଣ ଖୋଜିବୁ ଚିପିଡ଼ିକି ଫଟେଇ ଦେବି ତ ପେଣ୍ଟୁ ଜାଣିଲୁ ହାଣ୍ଡିଆ ବାଲି ମୋ କୁସୁନା ବାଲି ହାଣ୍ଡିଆ ବାଲି ମୋର କୁସୁନା ବାଲି ହାଣ୍ଡିଆ ଟିକେ ଦେଇ ଯା ନହେଲେ ଘଇତା ଡାକିବୁ ଆ ପାଟି ଥନି ହେଇଗଲା ବେ ଭୁଲ ହେଇଗଲା ବାଡ଼ିଖିଆ ରାଇଜଳା ତତେ ଖାଲି ମାଇପ ଦରକାର ହଉଛି ରହ ମୋ ବାପାକୁ ଡାକୁଛି ମୁଁ ଭାବିଥିଲି ଗୋଟେ ମାନେ ମେଘ ମାଳିନି ସନି ଲିଓନି ହେଲେ ଏଟା ଗୋଟେ ଡାହାଣୀ କଣ ମୁଁ ଡାହାଣୀ ଭାଗ